ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଲବଙ୍ଗ ଆଉ ମନ୍ତ୍ରର ସାହାଯ୍ୟରେ ଆପଣ କିପରି କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମାତ୍ର ଦୁଇଟି ଲବଙ୍ଗ ଆଉ ଗୋଟିଏ ସିଦ୍ଧ ମନ୍ତ୍ର ସାହାଯ୍ୟରେ ଆପଣ କିପରି ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯେଉଁ ଝିଅ ଆପଣଙ୍କ ସହିତ କଥା ହେଉନଥିଲା, ଆପଣଙ୍କୁ ଇଗ୍ନୋର କରୁଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମାତ୍ର ଦୁଇଟି ଲବଙ୍ଗ ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି, ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ତେଣୁ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ ଆଉ ପସନ୍ଦ କରୁଥିବା ସେ ଝିଅ ବା ମହିଳାକୁ ନିଜର କରିପାରିବେ ଆଉ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଦୁଇଟି ଲବଙ୍ଗ ଆଣିବେ ଆଉ ସାଧା କାଗଜ ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁରେ ଏହି ମନ୍ତ୍ର ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ରୀତା, ତେବେ ଆପଣ ମନ୍ତ୍ରଟି ଏହିପରି ଲେଖିବେ, କ୍ଲିଂ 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 ରୀତା ବସଂ ନମ। ଠିକ୍ ଅଛି, ମନ୍ତ୍ରଟି ଆପଣ ଲେଖିସାରିବା ପରେ ସେହି କାଗଜକୁ ନିଜ ସାମ୍ନାରେ ରଖିବେ। ତାପରେ ଦୁଇଟି ଲବଙ୍ଗକୁ ଆପଣ ଏହିପରି ଧରିବେ ଆଉ ଏହିପରି ଛୁଆଁଇବେ। ଦେଖନ୍ତୁ ଧ୍ୟାନ ସହିତ, ଦେଖନ୍ତୁ ଏହିପରି ଛୁଆଁଇବେ। ଛୁଆଁଇବା ସମୟରେ ଆପଣ ମନ୍ତ୍ରକୁ ଉଚ୍ଚାରଣ କରିବେ, କ୍ଲିଂ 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 ରୀତା ବସଂ ନମ, କ୍ଲିଂ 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 ରୀତା ବସଂ ନମ, କ୍ଲିଂ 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 ରୀତା ବସଂ ନମ। ଏହିପରି ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ଦୁଇଟି ଲବଙ୍ଗକୁ ମନ୍ତ୍ର କାଗଜ ଉପରେ ରଖିବେ ଆଉ ସାଙ୍ଗେ ସାଙ୍ଗେ ସେହି ମନ୍ତ୍ର କାଗଜ ଆଉ ଦୁଇଟି ଲବଙ୍ଗକୁ ଜାଳିଦେବେ। ଦେଖନ୍ତୁ ଏହିପରି ଆପଣ ଜାଳିଦେବେ, ଯେମିତି ଏହି କାଗଜ ଆଉ ଲବଙ୍ଗ ଜଳିବ ସେପଟେ ସେ ଝିଅ ବା ସ୍ତ୍ରୀ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।